ଟୁନି ଚଢ଼େଇର କାହାଣୀ। ମା ଚଢ଼େଇ ପିଲାମାନଙ୍କୁ ଘରେ ଛାଡ଼ି ବଜାରକୁ ବାହାରିଲା। କୁକୁ, ଗୁଡିଆ, ତମେ 2 ଜଣ ଘରେ ଥିବ, ବାହାରକୁ ଯିବନି। କୁକୁ, ଭଉଣୀକି ହଇରାଣ କରିବୁନି। ଏଇ ପିଲାମାନଙ୍କୁ ବୁଝେଇ ବାହାରକୁ ଚାଲିଗଲା। କୁକୁର ଦୁଷ୍ଟାମି ଆରମ୍ଭ ହେଇଗଲା। ସେ ଧୀର ସ୍ଥିର ନଥାଏ। କୁକୁ ଝରକା ପାଖରେ ଯାଇ ବସିଲା। ଗୋଟେ ସୁନ୍ଦର ପ୍ରଜାପତି ଝରକା ପାଖ ଦେଇ ଉଡ଼ି ଉଡ଼ି ଯାଉଥାଏ। କୁକୁ ଚଢ଼େଇ ପ୍ରଜାପତିକୁ ଧରିବା ପାଇଁ ଧାଇଁଲା। ପ୍ରଜାପତି ପଛେ ପଛେ କୁକୁ ଧାଇଁ ବହୁତ ଦୂରକୁ ଯାଉଛି। ଗୁଡିଆ ତା କୁକୁ ଭାଇକୁ ନ ପାଇ ବହୁତ କାନ୍ଦିଲାଣି। ଭାଇକି ଖୋଜିବା ପାଇଁ ଗୁଡିଆ ଭଉଣୀ ଜଙ୍ଗଲ ଆଡ଼କୁ ଗଲା। ବାଟରେ କାଉ ଚଢ଼େଇକୁ ଦେଖି ପଚାରିଲା, ମୋ ଭାଇକୁ ଦେଖିଛ? ହଁ ହଁ, ମୁଁ ଦେଖିଛି, ଏଇ ଫୁଲ ବଗିଚା ଆଡ଼େ ଯାଉଥିଲା। ଘରେ ନାହାନ୍ତି। ମୋ ପାଖରେ ମୋ ଭାଇକୁ ଛାଡ଼ି ସେ ବାହାରକୁ ଯାଇଛନ୍ତି। ପ୍ରଜାପତି ପଛେ ପଛେ ଧାଇଁ କୁକୁ ଥକି ଯାଇ ଗୋଟେ ଗଛ ଡାଳରେ ବସି ପଡ଼ିଲା। ମୋ ଘର ଏଠି ଦେଖାଯାଉନି, ମୁଁ କେମିତି ଘରକୁ ଯିବି? ସନ୍ଧ୍ୟା ହେଇ ଆସିଲାଣି। କୁକୁ ବହୁତ ଡରିଯାଇ କାନ୍ଦିଲାଣି। ସେତିକି ବେଳେ ଦେଖିଲା, ଗୋଟେ ଚିଲ ଆକାଶରୁ ଉଡ଼ି ଉଡ଼ି ତା ଆଡ଼କୁ ଆସୁଛି। ଚିଲ ମତେ ଖାଇଦେବନି ତ? କୁକୁ ଦେଖିଲା, ପାଖ ଗଛରେ ଗୋଟେ କୋରଡ଼ ଅଛି। ସେଇ କୋରଡ଼ରେ ଯାଇ ଲୁଚିଗଲା। ଏଇଠି ତ ସେ ଟିକି ଚଢ଼େଇ ଥିଲା, କୁଆଡ଼େ ଗଲା? ଚିଲ ଏପଟ ସେପଟ ହୋଇ ଖୋଜୁଥାଏ, କିନ୍ତୁ କୁକୁକୁ ପାଉନଥାଏ। ଚିଲ ନିରାଶ ହୋଇ ଉଡ଼ି ପଳାଇଲା। ଘରେ ମା ଚଢ଼େଇ ଆସି ଦେଖିଲା, ତା ପିଲାମାନେ ନାହାନ୍ତି। ସେ ବାହାରକୁ ଯାଇ ଖୋଜାଖୋଜି କଲା। କୁକୁ, କୁକୁ ଭାଇ, ତୁ କୁଆଡ଼େ ଗଲୁ? ଗୁଡିଆ, ଗୁଡିଆ। ମା, କୁକୁ ମୋ କଥା ନ ମାନି କୁଆଡ଼େ ବାହାରକୁ ପଳେଇଛି। ମୁଁ ତାକୁ ଆଉ ପାଉନି। ମା ଚଢ଼େଇ ତା ଭଉଣୀ ମିଶି କୁକୁକୁ ଖୋଜିବାକୁ ଲାଗିଲେ। କୁକୁ, କୁକୁ, ମୋ ଭାଇ, ତୁ କୋଉଠି ଅଛୁ? ଭଉଣୀ, ମୁଁ ଏଇ ଗଛ କୋରଡ଼ରେ ଅଛି। ଆମେ ଆସିଗଲୁ, ତୁ ବାହାରକୁ ଆସେ। ମା, ମୋର ଭୁଲ ହୋଇଯାଇଛି। ମୁଁ ଆଉ ନ ପଚାରିକି କୁଆଡ଼େ ଯିବିନି। ଚାଲ, ଏବେ ଆମେ ଘରକୁ ଯିବା। ମା ଚଢ଼େଇ ତା ପିଲାମାନଙ୍କୁ ଆଣି କୋଳରେ ଗେଲ କଲା। ଆମେ ଏଇ କାହାଣୀରୁ ଶିଖିବାକୁ ପାଇଲୁ ଯେ ଆମେ ବଡ଼ଙ୍କର କଥା ସଦାବେଳେ ମାନିବା।